यन्मूले सर्वतीर्थानि यन्मध्ये सर्वदेवता यदाग्रे सर्वदेवाश्च तुलसी त्वं नमाम्यहम्। ଆଜି ହେଉଛି ପବିତ୍ର ତୁଳସୀ ପୂଜନ ଦିବସ। ପବିତ୍ର ତୁଳସୀ ପୂଜନ ଦିବସରେ ଅଗଣିତ ଶ୍ରୋତାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତେବେ ପଦ୍ମପୁରାଣରେ ଲେଖାଯାଇଛି ଯେ ତୁଳସୀର ପତ୍ର, ଫୁଲ, ଫଳ, ଶାଖା, ଗଣ୍ଡି, ମାଟି ଆଦି ସବୁ ପବିତ୍ର ଅଟେ। କଳି ଯୁଗରେ ତୁଳସୀ ପୂଜନର କୀର୍ତ୍ତନ ଭଜନ କରିବା ଦ୍ୱାରା ପ୍ରାୟ ସମସ୍ତ ପାପ ଭସ୍ମୀଭୂତ ହୁଏ ତଥା ମୋକ୍ଷ ପ୍ରାପ୍ତି ମଧ୍ୟ ହୋଇଥାଏ। ପ୍ରତିଦିନ ତୁଳସୀ ପତ୍ର ସେବନ କରିବା ଦ୍ୱାରା ସ୍ମରଣ ଶକ୍ତି ପ୍ରଖର ହୁଏ ତଥା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ତୁଳସୀ ଦିନରେ ଏବଂ ରାତିରେ ମଧ୍ୟ ବାୟୁମଣ୍ଡଳକୁ ଅମ୍ଳଜାନ ଉତ୍ସର୍ଜନ କରିଥାଏ। ତେଣୁ ପରିବେଶ ପ୍ରଦୂଷଣରୁ ରକ୍ଷା ପାଇବା ପାଇଁ ତୁଳସୀ ରୋପଣ, ପୂଜନ ତଥା ସମ୍ବର୍ଦ୍ଧନ ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ ଅଟେ। ବୈବର୍ତ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଦକ୍ଷ ସାବର୍ଣ୍ଣଙ୍କ ବଂଶଧର ଧର୍ମପରାୟଣ ରାଜା ଧର୍ମଧ୍ୱଜ ଓ ରାଣୀ ମାଧବୀଙ୍କ ଗର୍ଭରୁ ଲକ୍ଷ୍ୟ ସ୍ୱରୂପିଣୀ ସର୍ବଗୁଣ ସମ୍ପନ୍ନା ପଦ୍ମିନୀ କନ୍ୟା ତୁଳସୀ କାର୍ତ୍ତିକ ପୂର୍ଣ୍ଣିମା ଶୁକ୍ରବାର ଶ୍ରୀକୃଷ୍ଣଙ୍କର ରାସସ୍ଥଳୀ ବୃନ୍ଦାବନରେ ଜନ୍ମଗ୍ରହଣ କରିଥିଲେ। ଗୋଲୋକ ବିହାରୀଙ୍କର ଅଷ୍ଟ ଗୋପ ପାର୍ଷଦ ମଧ୍ୟରୁ ସୁଦାମା ଶ୍ରୀରାଧାଙ୍କ ଦ୍ୱାରା ଶାପଗ୍ରସ୍ତ ହୋଇ ଶଙ୍ଖଚୂଡ଼ ନାମକ ଦାନବ ରୂପରେ ଜନ୍ମଗ୍ରହଣ କରିଥିଲେ। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ନିର୍ଦ୍ଦେଶରେ ତୁଳସୀ ସେହି ଶଙ୍ଖଚୂଡ଼କୁ ବିବାହ ମଧ୍ୟ କରିଥିଲେ। ବିଷ୍ଣୁ ଶଙ୍ଖଚୂଡ଼କୁ ବଧ କରନ୍ତେ ପୂର୍ବଜନ୍ମର ବୃନ୍ଦାଙ୍କ ପରିବର୍ତ୍ତିତ ରୂପ ତୁଳସୀ ବିଷ୍ଣୁଙ୍କୁ ଶିଳାରୂପ ହେବାର ଅଭିଶାପ ଦେଇଥିଲେ। ମାୟାଧରଙ୍କ ନିର୍ଦ୍ଦେଶରେ ତୁଳସୀ ଦିବ୍ୟ ସ୍ୱରୂପ ଗ୍ରହଣ କରି ତପସ୍ୟାର ଫଳ ସ୍ୱରୂପ ଗୋଲୋକ ବିହାରୀଙ୍କ ସହ ବୈକୁଣ୍ଠରେ ଲକ୍ଷ୍ମୀଙ୍କ ସହ ବିଷ୍ଣୁପ୍ରିୟା ହୋଇ ରହିଗଲେ। ତୁଳସୀଙ୍କ ମର ଶରୀର ଗଣ୍ଡକ ବା ଗଣ୍ଡକୀ ନଦୀ ହେଲା ଏବଂ କେଶ ରାଶିରୁ ତୁଳସୀ ବୃକ୍ଷ ସୃଷ୍ଟି ହୋଇଥିଲା। ଲୀଳାମୟ ଶ୍ରୀ ଠାକୁର ଶ୍ରୀ ଜଗନ୍ନାଥଙ୍କୁ ରସିକରାଜ ବୋଲି କୁହାଯାଏ। ତାଙ୍କର ବିଭିନ୍ନ ନୀତି ଓ ବେଶରେ ଭିନ୍ନ ଭିନ୍ନ ରଙ୍ଗ ଓ ବାସ୍ନାର ଫୁଲ ଲାଗିଥାଏ। ଶ୍ରୀମନ୍ଦିରରେ ହେଉ କି ପହଣ୍ଡିରେ ଅବା ରଥ ଉପରେ ଫୁଲରେ ସୁସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଭଗବାନ ଶ୍ରୀ ଜଗନ୍ନାଥ। ତେବେ ତାଙ୍କ ମଥାରେ ସର୍ବଦା ତୁଳସୀ ଶୋଭା ପାଇଥାଏ। ତୁଳସୀ ଓ ଦୟଣା ପ୍ରିୟ ହେଉଛନ୍ତି ଭାବର ଠାକୁର ଶ୍ରୀ ଜଗନ୍ନାଥ। ତାଙ୍କ ପୂଜାରେ ତୁଳସୀ, ମସ୍ତକରେ ତୁଳସୀ ଆଉ ମହାପ୍ରସାଦରେ ବି ତୁଳସୀ ଲାଗିଥାଏ। ତୁଳସୀ ପଡ଼ିଲେ ହିଁ ଭୋଗ ପାଲଟେ ମହାପ୍ରସାଦ। ତୁଳସୀ ପ୍ରିୟ ଠାକୁର ସେ, ସେଇଥିପାଇଁ ତ ମହାପ୍ରଭୁଙ୍କର ଟାହିଆ, ଟୋପର, ଗୁଣା, ନାକଚଣା ସମେତ ପ୍ରତିଟି ପୁଷ୍ପାଳଙ୍କାରରେ ତୁଳସୀ ହିଁ ବ୍ୟବହୃତ ହୋଇଥାଏ। ଠାକୁରଙ୍କର ତୁଳସୀ ଟିକିଏ ପାଇଗଲେ ଭକ୍ତର ମନ ପୁରି ଉଠେ। ତୁଳସୀରେ ପୂଜା, ତୁଳସୀରେ ଉପଚାର, ତୁଳସୀରେ ଆଜ୍ଞା, ତୁଳସୀରେ ଅନୁରାଗ। ପ୍ରଭୁଙ୍କର ଏମିତି କୌଣସି ନୀତି ନାହିଁ ଯେଉଁଠି ତୁଳସୀ ନଥାଏ। ତେଣୁ ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ କୁହନ୍ତି ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ତୁଳସୀ। ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିଦିନ ପୁଷ୍ପମଣ୍ଡିତ ସମୟରେ ଫୁଲମାଳାରେ ତୁଳସୀ ମଧ୍ୟ ଦିଆଯାଇଥାଏ। ମହାପ୍ରଭୁ ତୁଳସୀର ମାଳ ପିନ୍ଧିବାକୁ ମଧ୍ୟ ଭଲ ପାଆନ୍ତି। ଶ୍ରୀ ଅଙ୍ଗରେ ତୁଳସୀ ଏବଂ ମଞ୍ଜରୀ ପ୍ରଦାନ କଲେ ସମସ୍ତ ମନବାଞ୍ଛା ପୂର୍ଣ୍ଣ କରନ୍ତି ବୋଲି ମଧ୍ୟ ବର୍ଣ୍ଣନା ରହିଛି। ବିଭିନ୍ନ ବାସ୍ତୁଦୋଷ ମଧ୍ୟ ଦୂର କରେ ଏହି ତୁଳସୀ। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛ ଲଗାଇଲେ ନକାରାତ୍ମକ ଉର୍ଜା ଘରଠାରୁ ଦୂରେଇ ରହେ ଆଉ ଘରେ ଶାନ୍ତିର ପରିବେଶ ସୃଷ୍ଟି ହୁଏ। ତେବେ ତୁଳସୀ ଗଛକୁ ସବୁବେଳେ ଉତ୍ତର, ଉତ୍ତର ପୂର୍ବ କିମ୍ବା ପୂର୍ବ ଦିଗରେ ଲଗାନ୍ତୁ, ଯାହାଦ୍ୱାରା ଘରେ ସକାରାତ୍ମକ ଉର୍ଜା ଭରି ରହିଥାଏ। ଏହାକୁ ରୋଷେଇ ଘର ପାଖରେ କିମ୍ବା ଲଗାଇଲେ ପାରିବାରିକ କଳହ ମଧ୍ୟ କମ୍ ହୁଏ। ଘରେ ଯୁବତୀ ଝିଅର ବିବାହ ବିଳମ୍ବ ହେଉଥିଲେ ତୁଳସୀ ଗଛକୁ ଅଗ୍ନିକୋଣରେ ରଖି କନ୍ୟା ସବୁଦିନ ଜଳଦାନ କଲେ ଫଳ ଖୁବ୍ ଶୀଘ୍ର ମିଳିଥାଏ ବୋଲି ଏଭଳି ବିଶ୍ୱାସ ରହିଛି। ତେବେ ବ୍ୟବସାୟ ଠିକ୍ରେ ଚାଲୁ ନଥିଲେ ତୁଳସୀ ଗଛକୁ ଦକ୍ଷିଣ ପଶ୍ଚିମ ଦିଗରେ ରଖି ସବୁ ଶୁକ୍ରବାର ସକାଳେ କଞ୍ଚା କ୍ଷୀର ଦେଇ ମିଷ୍ଟାନ୍ନ ଭୋଗ ଦେଲେ ସୁଫଳ ମିଳେ ବୋଲି
ଶାସ୍ତ୍ରରେ କୁହାଯାଇଛି। ଆଉ ମଧ୍ୟ ଶାସ୍ତ୍ରରେ କୁହାଯାଇଛି ଯେ ଘରେ କୌଣସି ସମସ୍ୟା ଆସିବାକୁ ଥିଲେ ତୁଳସୀ ବୃକ୍ଷ ମରିଯାଇଥାଏ ଏବଂ ଘରେ ସବୁ ଠିକ୍ ଥିଲେ ତୁଳସୀ ବେଶ ସବୁଜିମାରେ ଭରି ରହେ ଆଉ ଘରେ ମଧ୍ୟ ସୁଖ ଶାନ୍ତି ଭରି ରହିଥାଏ। ତେଣୁ ଆଜି ହେଉଛି ଡିସେମ୍ବର 25, 2024 ମସିହା ପବିତ୍ର ତୁଳସୀ ଦିବସ ସହିତ ଆଜି ମଧ୍ୟ ବଡ଼ଦିନ ପର୍ବ ପାଳନ କରାଯାଉଛି। ତେଣୁ ଆସନ୍ତୁ ହିନ୍ଦୁ ସମ୍ପ୍ରଦାୟର ସମସ୍ତ ଭାଇ ଭଉଣୀମାନେ ଏହି ତୁଳସୀ ପୂଜନ ଦିବସକୁ ପାଳନ କରିବା ଏବଂ ଘରେ ମଧ୍ୟ ସମସ୍ତେ ଗୋଟେ ଗୋଟେ ତୁଳସୀ ଗଛ ଲଗାଇବା ଏବଂ ସନ୍ଧ୍ୟା ସକାଳେ ଏହି ତୁଳସୀ ଗଛ ମୂଳରେ